ଦର୍ଶକ ବନ୍ଧୁ, ଖୁସି ଖବର। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଧାନରେ ଏମ୍ଏସ୍ପି ପ୍ରାଇସ୍ ବର୍ତ୍ତମାନ ବଢ଼ିଯାଇଛି। ଆଉ ଆପଣମାନେ ଜାଣିଛନ୍ତି, ନୂଆ ସରକାର, ନୂଆ ଯୋଜନା, ନୂଆ ବହୁତ ସାରା ଯୋଜନା ଆସିଛି ଆଉ ବହୁତ ସାରା ଯୋଜନା ଆଗକୁ ମଧ୍ୟ ହେବା ପାଇଁ ଯାଉଛି। ଯଦି ଏଇଭଳିଆ ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇକି ଆପଣ ରଖନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଆପଣ ନ୍ୟୁ ନ୍ୟୁ ଅପଡେଟ୍ ପାଇପାରିବେ। ଆଉ ଏଇଭଳିଆ ଅପଡେଟ୍କୁ ଆପଣମାନେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଇଏ ଗୋଟେ ବହୁତ ବଡ଼ ଖୁସି ଖବର। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏହି ରାଜ୍ୟରେ ବହୁତ ସାରା ଲୋକ କୃଷି କରିଥାନ୍ତି ଆଉ କୃଷିକୁ ମେନ୍ ବିଜନେସ୍ ଭାବି ସେମାନେ କୃଷି କରନ୍ତି। ତ ଯେହେତୁ ଧାନର ପ୍ରାଇସ୍ ବଢ଼ିଛି, ତ ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, କୃଷକ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ ପାଇଁ ନା ସେମାନେ ତାଙ୍କର ପ୍ରାପ୍ୟ ଯେଉଁ ଧାନର ମୂଲ୍ୟ ଯେଉଁ ଥିଲା ଆଗରୁ ଆପଣଙ୍କର 2100 2200 ଟଙ୍କା ଯେଉଁ ଥିଲା, ତାର ମୂଲ୍ୟ ସେ 3100 ଟଙ୍କା ପାଇପାରିବେ। ବହୁତ ବଡ଼ ଡିଫରେଣ୍ଟ, ମାନେ 3000 ଟଙ୍କା 3100 ଟଙ୍କା ପାଇଲା ବେଳକୁ ବହୁତ ବଡ଼ ଡିଫରେଣ୍ଟ ଅଛି। ଏଇ ବିଷୟରେ ଆଜି ଆମେ କଥା ହେବା, ଯେଉଁଥିରେ କି ଆପଣମାନେ ଜାଣିବାକୁ ଚାହୁଁଥିବେ, ନିକଟରେ ଯେଉଁ ନିର୍ବାଚନ ସରିଥିଲା, ଆମର ଯେଉଁ ନୂଆ ସରକାର ଏବେ ଯେଉଁ ଅଛନ୍ତି, ବିଜେପି ସରକାର, ସିଏ ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଥିଲେ, ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ତାହେଲେ ଆମେ ଧାନର ଯେଉଁ ପ୍ରାଇସ୍ ଅଛି, ସେ ପ୍ରାଇସ୍ର ଏମ୍ଏସ୍ପିକୁ ଆମେ କୁଇଣ୍ଟାଲ ପିଛା 3100 ଟଙ୍କା କରିବୁ। ହଁ ଦର୍ଶକ ବନ୍ଧୁ, 3100 ଟଙ୍କା ସେ କରିବା ପାଇଁ କହିଥିଲେ, ସେ 3100 ଟଙ୍କା କରିକି ଦେଖେଇଛନ୍ତି। ଜାଣିବେ କେମିତି ନା ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଧାନର ପ୍ରାଇସ୍ ଯେଉଁ ଅଛି, ଫାଷ୍ଟ ଆକ୍ଚୁଆଲି ନର୍ମାଲ ଦେଖିବାକୁ ଗଲେ ଆପଣଙ୍କର 2100 ସମଥିଙ୍ଗ ପଇସା ଥିଲା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟା ମାନେ ସେଣ୍ଟ୍ରାଲରେ ଆମର ଆସୁଛନ୍ତି, ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁଟା ଦେଖନ୍ତୁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଟାକୁ କ'ଣ କରିଛନ୍ତି, ମୋଦି ସରକାର ତାକୁ 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। 2300 ଟଙ୍କା ଯେତେବେଳେ ସେ ଧାନ ପ୍ରାଇସ୍ ବଢ଼େଇଛନ୍ତି, କ'ଣ ପାଇଁ 2300 ଟଙ୍କା ବଢ଼େଇଛନ୍ତି? 2300 ଟଙ୍କା ବଢ଼ିଛି ଏଇଥିପାଇଁକା, ଦେଖନ୍ତୁ, ଓଡ଼ିଶାରେ ଓନ୍ଲି ଧାନ ଚାଷ ହୁଏନି। ଓଡ଼ିଶାକୁ ଛାଡ଼ିଦେଲେ ୟୁପି, ବଙ୍ଗାଳ, ତାପରେ ବିହାର, ଏସବୁ ବହୁତ ଜାଗାରେ ଧାନ ଚାଷ ମଧ୍ୟ ହେଇଥାଏ। ଯେଉଁଥିରେ ଧାନ ଚାଷ ହେଇଥାଏ, ଯଦି ଏକାଥରେ ସମସ୍ତଙ୍କ ପାଇଁ 3100 ଟଙ୍କା, ସମସ୍ତେ କରିପାରିବେନି। ତ ଯେହେତୁ ଏଇଟା କମିଟମେଣ୍ଟ ଆମର ରାଜ୍ୟ ସରକାର, ରାଜ୍ୟର ଯେଉଁମାନେ ବିଜେପି ର ଯେଉଁମାନେ ଥିଲେ, ଆମର ଯେଉଁମାନେ ମେନ୍ ନେତା ଯେଉଁମାନେ ଥିଲେ, ସେମାନେ କମିଟମେଣ୍ଟ କରିଥିଲେ କି ଆମେ ଯଦି ସରକାରକୁ ଆସୁ, ତାହେଲେ ଆମେ 3100 ଟଙ୍କା କରିବୁ। ସେପଟେ ଯେହେତୁ ସେଣ୍ଟରରୁ 2300 ଟଙ୍କା ପର୍ଯ୍ୟନ୍ତ ଆସିଲା, ତ 3100 ଟଙ୍କା ଏମାନେ ଦେବେ କେମିତି? ଆଉ 3100 ଟଙ୍କା ଯଦି ଦେବେ, ମାନେ କେମିତି ଦେବେ? ସେଇ ପରିପ୍ରେକ୍ଷୀରେ ଯେହେତୁ ସେମାନେ କମିଟମେଣ୍ଟ କରିଥିଲେ, ସେଇ କମିଟମେଣ୍ଟକୁ ବଜାୟ ରଖିବା ପାଇଁକା, ସେଇ କମିଟମେଣ୍ଟକୁ ଇଏ କରିବା ପାଇଁକା, ସିଏ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2300 ଟଙ୍କା ଆପଣଙ୍କୁ ଦେବେ ଆଉ ରାଜ୍ୟ ସରକାର ଆଉ 800 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବେ। ଟୋଟାଲ 3100 ଟଙ୍କା ଆପଣଙ୍କୁ ମିଳିବ। ଏଇ ଖରିଫ ଫସଲରୁ ହିଁ ଯେଉଁ ହେଇଛି ଆପଣଙ୍କର ଧାନ ମୁଣ୍ଡିଆ, ଯେଉଁ ସବୁ ବିକିବାର ଅଛି ଏବେ, ସେଇଥିରୁ ହିଁ ଆପଣ ପାଇପାରିବେ। ଯଦି ଆପଣ ସେଥିରେ ସେଲ୍ କରୁଛନ୍ତି, ଆପଣଙ୍କର ଧାନ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ଯେଉଁ ସେଲ୍ କରିବେ, ଆପଣ ଧାନ ମୂଲ୍ୟ 3100 ଟଙ୍କାରେ ଗୋଟେ ପର କୁଇଣ୍ଟାଲ ଆପଣ ବିକ୍ରି କରିପାରିବେ। ଆଉ ଗୋଟେ ଥିଲା କଟଣୀ ଚଟଣି, ଯେଉଁ ଗୋଟେ ଗୋଟେ ମାନେ ଆସନ୍ତି ଧାନ ନେଇକି, ଯେଉଁ ଧାନର କିଛି ଗୋଟେ କ୍ୱାଲିଟି କମ୍ ଥାଏ, କ'ଣ ଇଏ ଥାଏ, ସେଥିରେ କଟଣୀ ଚଟଣି ବହୁତ ହୁଏ। ଯେଉଁମାନେ ସବୁ ମିଲର ଥାନ୍ତି, ଯେଉଁମାନେ ଧାନ ମିଲ୍ ଯେଉଁ ଚଲାନ୍ତି, ସେମାନେ ବହୁତ କଟଣୀ ଚଟଣି କରିଦିଅନ୍ତି। ତ ଧାନ ଠିକ୍ ନୁହଁ, ଏଇଟା ହେଇପାରିବନି, ସେ ହେଇପାରିବନି କହିକି ସେ ବହୁତ ଜିନିଷ କାଟି ଦିଅନ୍ତି। କିନ୍ତୁ ସେଇଭଳିଆ ଯଦି ଆପଣଙ୍କ ପାଖରେ ଆସୁଛି, ସିଏ ବି ଯେଉଁ ଆମର ଏବେ ଅଛନ୍ତି କୃଷିମନ୍ତ୍ରୀ ଯିଏ ଅଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ବୋଲି ଯେଉଁ ସାର୍ ଅଛନ୍ତି, ସିଏ ସାର୍ ନିଜେ କହିଛନ୍ତି, ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିପାରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହେବ। କିନ୍ତୁ ଇଏ ଦେଖନ୍ତୁ, ଇଏ ତ ଗୋଟେ ବଡ଼ ପଏଣ୍ଟ ଥିଲା। କିନ୍ତୁ ଯେହେତୁ ଧାନର ପ୍ରାଇସ୍ ବଢ଼ିଛି ଆଉ କୃଷକମାନଙ୍କ ମୁହଁରେ ଗୋଟେ ହସ ଫୁଟିଛି, ଯେଉଁଥିରେ କୃଷକମାନେ ଯାହା ହଉ ତାଙ୍କର ପ୍ରାପ୍ୟ ପାଇପାରୁଛନ୍ତି। ଆଉ ଗୋଟେ 3100 ଟଙ୍କାର ଗୋଟେ ସେମାନେ ପାଇପାରିବେ, ଗୋଟେ କୁଇଣ୍ଟାଲ ପିଛା ସେମାନେ ଧାନକୁ ବିକିପାରିବେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 23 ଟଙ୍କା ଦେଉ କି 24 ଟଙ୍କା ଦେଉ, ଯାହା ବି ଦେଉ, କିନ୍ତୁ ଯାହା କମିଟମେଣ୍ଟ କରିଥିଲେ ଓଡ଼ିଶା ବିଜେପି ସରକାର, ତ ତାର କମିଟମେଣ୍ଟ ସେ କରିକି ଦେଖାଉଛନ୍ତି ବୋଲି ଏଇଟା ଗୋଟେ ଆମେ ଧରିବା କି ତାଙ୍କର କମିଟମେଣ୍ଟ ସେମାନେ ଗୋଟେ ପରେ ଗୋଟେ ପୁରା କରୁଛନ୍ତି ବୋଲି ଆମେ ଭାବିବା। ଯେମିତିକି ସେ ତାଙ୍କର ଗୋଟିଏ ଫାଷ୍ଟ ମାନେ କହିଥିଲେ କି ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ, କିନ୍ତୁ ଚାରିଦ୍ୱାର ସେ ଖୋଲି ଦେଇଛନ୍ତି। ସେହିପରି ସୁଭଦ୍ରା ଯୋଜନା ଆଗକୁ ଆସିବ। ସୁଭଦ୍ରା ଯୋଜନା ବି ଯେହେତୁ ସବୁ କମିଟମେଣ୍ଟ ଫୁଲଫିଲ୍ ହେଇକି ହେବା ପାଇଁ ଯାଉଛି, ତ ସବୁ ଯୋଜନା ଫୁଲଫିଲ୍ ହେବ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁ ସୁଭଦ୍ରା ଯୋଜନା, ଇଏ ବି ଫୁଲଫିଲ୍ ହେବ। କିନ୍ତୁ ସମସ୍ତଙ୍କର କିଛି ନା କିଛି ଡାଉଟ୍ ବି ରହୁଛି, କମେଣ୍ଟ ବି ରହୁଛି କି ୟାର ପଇସା କେତେ ମିଳିବ? ଦେଖନ୍ତୁ, ଏଥିରେ ଭାଉଚର ମିଳିବ, କାହାକୁ କ୍ୟାସ୍ ମିଳିବନି। ଏଠି ଭାଉଚର ମିଳିବ, ଯେଉଁ ଭାଉଚରରେ ଆପଣ ଘରୋଇ ଉପକରଣ ହେଲେ ଘରୋଇ କିଛି ଜିନିଷରେ ଆପଣ ଲଗେଇ ପାରିବେ କି କେଉଁ ଜିନିଷ ପରଚେସ୍ କରିବାର ତାକୁ ୟୁଜ୍ କରିପାରିବେ। ସେଇଟା ବା ତାର ଭିଡ଼ିଓ ବି ଅଲରେଡ଼ି ଆମ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣ ୟାର ଭିଡ଼ିଓ ଆହୁରି ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଜାଣିବି। ଆଜିର ଯେଉଁ ଟପିକ୍ ଥିଲା ଧାନର ଏମ୍ଏସ୍ପି 3100କୁ ବଢ଼ିବା ପାଇଁ, ଧାନର ଏମ୍ଏସ୍ପି 3100କୁ ବଢ଼େଇ ଯାଇଛି। ଇଏ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଆଉ ଏବେ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ନୂଆ ଚାଉଳ ଏଟିଏମ୍, ତାର ଭିଡ଼ିଓ ବି ଆପଣ ଆଗକୁ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଜାଣିପାରିବେ ଯେ ଚାଉଳ ଏଟିଏମ୍ ଆସିବ, କେମିତି ଆପଣ ଏଟିଏମ୍ରୁ ଚାଉଳ ଉଠେଇବେ। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସମସ୍ତେ ତ ଚାଉଳ ମାନେ ଯେଉଁ ପଇସା ଉଠାନ୍ତି ଏଟିଏମ୍ରୁ, କିନ୍ତୁ ଆପଣ ଏବେ ଚାଉଳ ଉଠେଇ ପାରିବେ ଏଟିଏମ୍ରୁ। ଏଇଭଳିଆ ସବୁ ରହୁଛି, ଯେଉଁ କୋଶ୍ଚିନ୍ ରହୁଛି କି ଚାଉଳ, ତାର ବି ଭିଡ଼ିଓ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସବୁଠୁ ବଡ଼ ଖୁସିର ଖବର, କୃଷିମାନଙ୍କ ପାଇଁ ଗୋଟେ ଇଏ ଗୋଟେ ବହୁତ ବଢ଼ିଆ ଖବର। କୃଷି ସମସ୍ୟାକୁ ନେଇ ରାଜ୍ୟ ସରକାର ମାନେ ବହୁତ ବଡ଼ ଡେଭଲପମେଣ୍ଟ, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେ 800 ଟଙ୍କା ପୁରା ନିଜ ହାତରୁ ଦେଉଛନ୍ତି, ଇଏ ବହୁତ ବଢ଼ିଆ ଜିନିଷ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଚାଷୀଙ୍କ କଥା ବୁଝିଥିବାରୁ। ତ ଯେହେତୁ ଓଡ଼ିଶା ଏକ କୃଷି ପ୍ରବଣ ଚାଷୀମାନଙ୍କ ଜାଗା ଗୋଟେ ରାଜ୍ୟ, ତ ଏଥିରେ ଯାହା ହଉ ୟାର ପ୍ରାଇସ୍ ବଢ଼ିଛି। ଯେତେ ବି ଯାହା ହଉ, ଓଡ଼ିଶା ଯାହା ବି ହଉ, ୟାକୁ ପ୍ରାଇସିଂ ବଢ଼େଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ ଯଦି ଭଲ ଲାଗିଛି ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗସାଥିଙ୍କୁ ସେୟାର କରିକି ଆକୁ ଜଣାନ୍ତୁ। ଯଦି ଆଗକୁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆପଣ କେଉଁ ଜାଗାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଜଣାଇଲେ ମୁଁ ଟିକେ ମଧ୍ୟ ଖୁସି ହେବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।